ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳ ଯେମିତି ଚୋରା ଓ ନକଲି ମଦ ବିକ୍ରୟର ପେଣ୍ଠସ୍ଥଳୀ ସହ ମଦମାଫିଆଙ୍କର ଭୂସ୍ୱର୍ଗ ପାଲଟିଛି। ତେବେ ଢେଙ୍କାନାଳ ଅବକାରୀ ଇନ୍ସପେକ୍ଟର ସମୀର ମହାନ୍ତି, ମୋବାଇଲ ସ୍କ୍ୱାଡ ଓ କାମାକ୍ଷାନଗର ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଶନିବାର ଦିନ ଭୁବନ ଥାନା ଅଞ୍ଚଳର ସୁରପ୍ରତାପପୁର, ଓଡ଼ିଶା ଗାଁ ଏବଂ ଭୁବନ ଏନ୍ଏସିରୁ 9 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ସେମାନଙ୍କ ନିକଟରୁ 205 ଲିଟର ଦେଶୀ ମଦକୁ ଜବତ କରାଯାଇଛି ଏବଂ ବେଆଇନ ମଦ ବିକ୍ରି ଅଭିଯୋଗରେ ଓଡ଼ିଶା ଗାଁର ଦୁର୍ଗାଚରଣ ସେଠୀ, ସୁରେଶ ପାତ୍ର, ସୁରପ୍ରତାପପୁର ଗାଁର କୈଳାସ ମଲ୍ଲିକ, ସନାତନ ଦେଓ, ପଞ୍ଚାନନ ପୁହାଣ ଏବଂ ଭୁବନ ଏନ୍ଏସିର ଗୋଲକ ସାହୁ, ଚଗୁଲି ସାହୁ, ନିରଜ ସାହୁ ଓ କାମାକ୍ଷାନଗର ଥାନା ମହୁଲପାଳ ଗାଁର ନୀର ଦେହୁରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଭୁବନ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ବିକ୍ରି କାରବାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।